ଜନ୍ମଦିନର ଆଜି କ'ଣ? ଆଜି ଜନ୍ମଦିନ ଅବସରରେ ମୁଁ ଯେଉଁ ମୋ ନୂଆ ପ୍ରୋଜେକ୍ଟ ରାଜଗୁରୁର ପୋଷ୍ଟର ଆଉ ଟିଜର ଲଞ୍ଚ କରିଥିଲି, ତା ପାଇଁ ଆମେ ଗ୍ରାଉଣ୍ଡ ୱାର୍କ ଆରମ୍ଭ କରିଦେଇଥିଲୁ 2.5 ମାସ ପୂର୍ବରୁ। ଆମେ ଯେତେବେଳେ ଡିସାଇଡ଼୍ କଲୁ ଯେ ଆମକୁ ଗୋଟେ ଏମିତି ସୁପର ହିରୋ କ୍ୟାରେକ୍ଟର, ଯେମିତି ଗୋଟେ ଯେଉଁ ରିଅଲ୍ ଲାଇଫ୍ ସୁପର ହିରୋ, ଯିଏକି ନିଜର ଜୀବନ ବଳିଦାନ ଦେଇଥିଲେ ଏଇ ଦେଶର ମାଟି ପାଇଁ, ତାଙ୍କୁ ପ୍ରୋଜେକ୍ଟ କରିବୁ ଯଦି ଗୋଟେ ବଡ଼ ପର୍ଦ୍ଦାରେ, ଆମେ ନିଜେ ମଧ୍ୟ କନଭିନ୍ସ ହେବା ଦରକାର ଯେ ଆମେ ଏଇଭଳିଆ କ୍ୟାରେକ୍ଟର, ଏଇଭଳିଆ ଷ୍ଟୋରିକୁ ଜଷ୍ଟିଫାଏ କରିପାରିବୁ। ଯେହେତୁ ଏଇଟା ଗୋଟେ ବହୁତ ପୁରୁଣା କାହାଣୀ, 200 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା କାହାଣୀ, ଯେଉଁ ବିଷୟରେ ଲୋକ ଭୁଲିଗଲେଣି, ଇତିହାସ ତାଙ୍କୁ ଏବେ ଭୁଲି ଦେଇଛି। ସେଥିପାଇଁ ମୁଁ କହିଥିଲି ଯେ it is a story of a forgotten hero। ତ ସେଇ ଜିନିଷଟାକୁ ଯଦି ପୁଣି ଲୋକଙ୍କ ମନକୁ ଆଣିବାର ଅଛି, ସମସ୍ତଙ୍କ ମନରେ ପୁଣି ସେଇ ଜୟରାଜ ଗୁରୁଙ୍କ କଥା ଆଣିବାର ଅଛି, ତାହେଲେ ଆମକୁ ବହୁତ ପ୍ରୟାସ କରିବାକୁ ପଡ଼ିବ। ସୋ ଆଉ ସେଇ ପ୍ରୟାସର ଆଜି ଆପଣ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ଆରମ୍ଭ। ଆଉ ମୁଁ ଏ ପୋଷ୍ଟର ଆଉ ଟିଜରରେ ସ୍ପେସିଫିକାଲି କିଏ ଅଭିନୟ କରୁଛି, କିଏ ଡାଇରେକ୍ସନ୍ ଦେଉଛି, କିଏ ପ୍ରଡକ୍ସନ୍ ଅଛି, କ'ଣ ଅଛି, କିଛି ଲେଖା ହେଇନି। ଖାଲି ଗୋଟିଏ ଲୋକର ନାଁ ଲେଖା ହେଇଛି। ଆଉ ଆମ ପୁରା ଟିମ୍ ସେ ଗୋଟିଏ ଲୋକର କାହାଣୀକୁ ନେଇକି କେମିତି ଜଷ୍ଟିଫାଏ କରିବ, କେମିତି ତାଙ୍କୁ ସେଇ ଜାଗାରେ ସେଇଭଳିଆ ଜଷ୍ଟିସ୍ ଦେଇପାରିବ ସେ କ୍ୟାରେକ୍ଟରକୁ, ତା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ। କେତେ ଦିନ ଭିତରେ ଏଟା ଆପଣଙ୍କର ଲଞ୍ଚ? ଆଜ୍ଞା, ତ ଦେଖନ୍ତୁ, ଏବେ ଆମେ ଯେତେବେଳେ ଆରମ୍ଭ କରିବୁ ବୋଲି ଭାବିଥିଲୁ ଫିଲ୍ମ, ଆମେ ଚାହିଁଥିଲୁ ଯେ ଗୋଟେ ଲୁକ୍ ଟେଷ୍ଟ କରିକି ଆଗ ଦେଖିବା ଯେ ଆମେ ନିଜେ କେତେ କନଫିଡେଣ୍ଟ ଅଛୁ ଏଇଭଳିଆ ଗୋଟେ କ୍ୟାରେକ୍ଟରକୁ ପୋଟ୍ରେ କରିବାରେ। ତ ସେଥିପାଇଁ ସୁଟ୍ କରିଥିଲୁ ଆଣ୍ଡ ସେଇଥିରୁ ଆମେ ଟିଜର ଆଉ ପୋଷ୍ଟର ବନେଇଛୁ। ଏବେ ୱାନ୍ ଲାଇନର ଆଉ ବାକି ସବୁ